ଗ୍ରାମାଞ୍ଚଳର ଲୋକମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଜାତୀୟ ଜଳ ମିଶନ ଯୋଜନା ଓ ରାଜ୍ୟ ସରକାର ବସୁଧା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ବିଭିନ୍ନ ରାଜସ୍ୱ ଗ୍ରାମରେ କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରିଛନ୍ତି। ମାତ୍ର ପ୍ରଶାସନିକ ଅଣଦେଖା ଓ ସୁପରିଚାଳନା ଅଭାବରୁ ବହୁ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ସହ ସରକାରଙ୍କ ଏହି ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଖାଲି ମୁଣ୍ଡରେ ତ ଭୋଟ ଇଏ ଦମୁ, ଘର ଦମୁ, ଛତା ଦମୁ, ଜୋତା ଦମୁ, ଟ୍ୟୁବୱେଲ୍ ବସେଇ ଦମୁ, ଏସବୁ ରାଜ୍ୟ ସରକାର ଏସବୁ ଇଏ ସବୁ ବେକାର ବସେଇ ଦେଇଯାଇଛୁ। ଆମେ ପାଣି ପାଇପ୍ ଦମୁ, ତୁମ ଘର ଯୋଗେଇ ଦମୁ, ତୁମ ଘରେ ଘରେ ପାଣି ପାଇବ, ଆଉ କୁଆଡ଼େ ଯିବନି, ଆଉ ପକ୍କା ସଡ଼କ କତୁରୁ ଇଏ କତୁରୁ ଏଇଟା ସବୁ ମିଛ ସବୁ ଇଏ ବାର୍ତ୍ତା କହୁଛନ୍ତି। ପାଣି ତ ଟୋଟାଲ ନାହିଁ, ଛଅ ମାସ ବର୍ଷ ହେଲା ଟିୱେଲ୍ ବି ଖରାପ ହେଇଯାଉଛି, ପାଣି ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ। ସେମାନେ ତ କୋଟି କୋଟି ଟଙ୍କା ଖାଇଯାଉଛି ସରକାର, ଆମ ପାଇଁ କ'ଣ ବ୍ୟବସ୍ଥା କରିଛି? ସେମାନେ ଆସୁଛନ୍ତି ପଇସା ଲୋଭରେ, ଆଧାର କାର୍ଡ଼ ଦିଅ, ଏଟା ଦିଅ, ହେଟା ଦିଅ କହିକି ଆମକୁ ସବୁ ନେଇ ଚାଲୁଛନ୍ତି, ଆମେ ଚୁପଚାପ ଘରେ ବସିଛୁ। ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଏହା ପ୍ରଭାବରେ ଗାଁ ଗହଳିରେ ଥିବା ଗାଡ଼ିଆ, କେନାଲ ଓ ନାଳ ଆଦି ଶୁଖିଗଲାଣି। ଏବେଠାରୁ ଜଳ ସଙ୍କଟ ପରିଲକ୍ଷିତ ହେଉଛି, ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବାର ଆଶଙ୍କା ରହିଛି। ବନ୍ତ ବ୍ଲକ ପାନୀୟ ଜଳ ପରିମଳ ବିଭାଗ ବିଭିନ୍ନ ସ୍ଥାନରେ କେବଳ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ନିର୍ମାଣ ଶେଷ ହୋଇଥିବା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ନଜର ଦେଉନାହିଁ, ଫଳରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସଙ୍କଟ ସୃଷ୍ଟି ହେବାକୁ ଯାଉଥିବା ଅନୁମାନ କରାଯାଉଛି। ପାଣି ତ ଟୋଟାଲ ଆସୁନି, ଟାଙ୍କିରେ ଗୋଟେ ପାଣି ନାହିଁ, ପଞ୍ଚାୟତ ସାରା ଲୋକ ଆସିକି ଆମ ପାଖରେ କମ୍ପ୍ଲେନ୍ କରୁଛନ୍ତି ନା, ସବୁଆଡ଼େ ପୁରା ପଞ୍ଚାୟତରେ ଏଇଭଳିଆ ସମସ୍ୟା ବର୍ଷେ ହେଲାଣି, ଆମର ତ ଆସୁନି, ଏ ଖରା ଦିନ ହେଲାଣି ପାଣି ସମସ୍ୟା, ଆମର ବେଶୀ କରି ନିହାତି ଦରକାର ଅଛି, ଆମ ପାଣି ବିଶୁଦ୍ଧ ପାଣି ଯୋଗାଇ ଦେଲେ ଆମେ ଖୁସି ହେବୁ। ପଞ୍ଚାୟତ ସେଣ୍ଟାତିରେ ଆଉ ସମସ୍ୟା ତ ନିହାତି ପାଣି ଦରକାର, କିନ୍ତୁ ପାଣି ହେଇପାରୁନାହିଁ, ଖରାଦିନ ଆସିଲାଣି ପାଣି ତ ମିଳୁନି, ଆଉ ନା କାହିଁ କିଛି ତ ନାହିଁ, ଆଉ କୋଟି କୋଟି ଟଙ୍କା ବେକାର ପଡ଼ୁଛି କିନ୍ତୁ କିଛି ହେଇପାରୁନି, ପାଣି ଆସୁନି, ବେକାର ସଂସ୍ଥା ଆଉ। ସେହିପରି ବନ୍ତ ବ୍ଲକ ସେଣ୍ଢତିରା ପଞ୍ଚାୟତରେ ଜାତୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ପଞ୍ଚାୟତର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କିଛି ବର୍ଷ ପୂର୍ବେ ସେଣ୍ଢତିରା ବଜାର ନିକଟରେ ଏକ ଜଳ ଯୋଗାଣ ପ୍ରକଳ୍ପ ଖନନ କରାଯିବା ସହ 50,000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇ ବିଭିନ୍ନ ଗ୍ରାମକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନ ମଧ୍ୟରେ ଷ୍ଟାଣ୍ଡ ପୋଷ୍ଟ ଓ ମାଟି ତଳେ ବିଛା ଯାଇଥିବା ପାଇପ୍ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଫଳରେ ସ୍ଥାନୀୟ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଣି ତ ବସେଇ ଦେଇଛନ୍ତି, ଟାଙ୍କି ଗୋଟେ ଗୋଟେ ଆଣି ଟ୍ୟାପ୍ ବସେଇ ଦେଇଛନ୍ତି, ପାଣି ଟୋଟାଲି ଦେଉନାହାନ୍ତି, ଆଉ ଖରାଦିନରେ ଟ୍ୟୁବୱେଲ୍ ପାଣି ପିଇବାନି, ଆମେ ହଇରାଣ ହେଉଛୁ, ବିଶୁଦ୍ଧ ଜଳ ଟିକେ ପାଉନୁ, ଏ ଆଣିକି ବସେଇ ଦେଇଛନ୍ତି, ଆଉ ପାଣି ତ ଟିକେ ପାଉନୁ, ଟାଙ୍କି ବଡ଼ ବଡ଼ ଟାଙ୍କି ବସେଇକି ଲାଭ କ'ଣ, ଆମେ ତ ପାଣି ମୁନ୍ଦେ ପାଇବୁନୁ, ଭଲ ପାଣି ମୁନ୍ଦେ ପିଇବୁନୁ, ଛୁଆ ପିଲା ସମସ୍ତେ ହଇରାଣ ହେବୁ, ଆକୁ ବସିକି ଆମର ଆଉ କ'ଣ ହେଉଛି, ଆଉ ତ ଦେଉନାହାନ୍ତି, ଛଅ ମାସ ହେଲା ବସେଇ ଦେଇଗଲାଣି, ଆଣିକି ଗୋଟେ ଗୋଟେ ଟ୍ୟାପ୍ ବସେଇ ଦେଇଯାଇଛନ୍ତି, ପାଣି ମୁନ୍ଦେ ଦେଉନାହାନ୍ତି, ଖାଲି ଟାଙ୍କି କରିଦେଇ ପଳେଇଛନ୍ତି, ଲୋକ ଜନସାଧାରଣ ଆସୁଛନ୍ତି ହଇରାଣ ହେଉଛନ୍ତି, ପାଣି ମୁନ୍ଦେ ପାଉନାହାନ୍ତି, କିଏ କହୁଛି ଭାଙ୍ଗି ପକ, କିଏ କହୁଛି ତାଡ଼ି ପକ, ଏମିତି ହେଉଛନ୍ତି, ଆଉ ସବୁ ପଡ଼ିଛି ତ ପଡ଼ିଛି, ଭଙ୍ଗା ତୁଟା ହେଇକି ସବୁ, ଏଇଭଳିଆ ପଞ୍ଚାୟତ ସାରା ପାଣି ନାହିଁ, ଖାଲି ଟାଙ୍କି ତୈରି କରିଦେଇକି ତାଙ୍କର ବିଲ୍ ପେମେଣ୍ଟ କରିଦେଇକି ତାଙ୍କ ବାଟରେ ସିଏ ଆଣିକି ଇଏ ଜନସାଧାରଣ ମଲେ ଗଲେ କିଏ କାହିଁ କିଏ କାହା କଥା ଭାବୁଛି, ଖରାଦିନ ଆସିଲେଣି ସେ ପାଣି କିଣିକି ଖାଇବେ ସେମିତି, ଆଉ ପାଣି ତ ନାହିଁ, ଶୁଖିକି ପଡ଼ିଛି ଆଉ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି, ଏଭଳି ସ୍ଥିତିରେ ପାନୀୟ ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କଲେ ଜଳ କଷ୍ଟରୁ ଉପକୃତ ହୋଇପାରନ୍ତେ ଜନସାଧାରଣ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।